हेलो फ्रेंड्स, जय जगन्नाथ। वेलकम टू लेकासल फार्म। किसी भी हाई फ्लावर चिक्स अवेलेबल अच्छी सेल हवाकू। तो ଏବେ ଟୋଟାଲ 13 ପିसेस ଅଛି ସେଲ୍ ହେବାକୁ। ଫୁଲ୍ ଆକ୍ଟିଭ୍ ଅଛନ୍ତି, ଭଲ କ୍ୱାଲିଟିର ଅଛନ୍ତି। 400 ଗ୍ରାମ୍ସ ଆପ୍ରକ୍ସ ୱେଟ୍ ଆସିବ ପର୍ ପିସ୍ ଚିକ୍ର। ଆଉ ତାପରେ ମୁଁ କୁକୁଡ଼ା ପୁରଉଥିଲି, ଆମର ସବୁ କୁକୁଡ଼ା ଭର୍ତ୍ତି କରାହେଉଥିଲା ଆଜି। ଏଇଟା ଗୋଟେ ପାଟଗଣ୍ଡର ଗୋଟେ ଛୋଟ ଛୁଆଟା, ହାଇ ଫ୍ଲାର ଛୁଆଟା ପାଟଗଣ୍ଡର। ତା ପଛରେ ଗୋଟେ ବ୍ଲାକ୍ ସ୍କିନ୍ ଗୋଟେ ଧାରଟା ଅଛି, ବ୍ଲାକ୍ ସ୍କିନ୍ ହାଇ ଫ୍ଲାରର। ତା ପଛରେ ଆଉ ଗୋଟେ ବ୍ଲାକ୍ ସ୍କିନ୍ ଧାରଟା, ତା ଆଗରୁ ଗୋଟେ ବ୍ଲାକ୍ ସ୍କିନ୍ ଗଞ୍ଜାଟା ଅଛି, ବ୍ଲାକ୍ ଗଞ୍ଜାଟା। ତା ପଛରେ ଗୋଟେ ଫ୍ଲାଏ ଧାରଟା ଗଲା। ତା ପଛରେ ଆଉ ପଶୁନାହାନ୍ତି। ଆଉ ତାପରେ କେରି କଲର ସେଇଟା, ସେଇ ଦୁଇଟା ଦି ଭାଇ, କେରି କଲର ଆଉ ସେଇ ବଡ଼ ଯେଟା ଲାଲ କଲର ସେଟା ଦି ଭାଇ। ସେଟା ଗୋଟେ ବ୍ଲାକ୍ କଲର ଗୋଟେ ହାଇ ଫ୍ଲାରଟା। ବାସ୍ फ्रेंड्स, देखते चिक्स सब कुकुड़ा सब भर्ती करी। एप्रॉक्स वन चिक्र प्राइस आसो 1000। आउ किछ अगर क्या इंटरेस्ट अच्छा किए नबाकू, दिए कांटेक्ट नंबर थी तो कांटेक्ट करेंगे।